ଆଜି ଏମିତି କ'ଣ ହେଲା ଯେ ସବୁ ପିଲାମାନେ ଏକତ୍ରିତ ହୋଇଛନ୍ତି। ତ ହ୍ୟାଲୋ ହାଏ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସବୁଦିନ ଭଳି ମୁଁ କଲେଜ ଯିବା ପାଇଁ ରେଡ଼ି ହେଉଥିଲି। ତ କଲେଜ ଯାଇକି ଦେଖେ ଯେ ଆଜି ସେମିନାର ଅଛି ବୋଲି ପ୍ରିପାରେସନ୍ ଚାଲିଥିଲା। ଏପଟେ ଆମ ପିଲାମାନେ ଗୀତ ବଜାଇ ମସ୍ତି କରୁଛନ୍ତି। କିଛି ସମୟ ପରେ ସେମିନାର ଷ୍ଟାର୍ଟ ହେଲା। ତ ସେମିନାରଟି ଥିଲା ସାଇବର ସଚେତନତା ଉପରେ। ଶେଷରେ ଆମର ସବ୍ କଲେକ୍ଟର ଆସିଲେ, କିଛି ଭାଷଣ ଦେଇ ସେମିନାରଟିକୁ ଶେଷ କଲେ। ତାପରେ ଆଜି ଥିଲା CMPLର ଥାର୍ଡ ଲିଗ୍ ମ୍ୟାଚ୍, ଦ ଲକ୍ସ ଲେଜେଣ୍ଡ ଭର୍ସେସ୍ ଟିମ୍ ଡେଭିଲ୍। ଡେଭିଲର ବଲ୍ ଆସିଲେ ବ୍ୟାଟ୍ସମ୍ୟାନ୍ ଲକ୍ସଙ୍କର ସାବୁନ ଭଳି ସାଇଡ୍ ହେଇଯାଉଛନ୍ତି। ଏଇଟା କ୍ରିକେଟ ମ୍ୟାଚ୍ ନୁହଁ, ଏଇଟା ଇଗୋର ମ୍ୟାଚ୍। ଲକ୍ସ ଲେଜେଣ୍ଡ